ସୁବର୍ଣ୍ଣପୁର ଜିଲ୍ଲା ଏହି ସ୍ଥାନ ସୋନପୁର ନାମରେ ପରିଚିତ ଥିଲା, ଯାହାକି ବଲାଙ୍ଗୀର ଡିଶ୍ ସହ ଜଡ଼ିତ ହୋଇ ରହିଥିଲା। 1993 ମସିହା ପରେ ଏପ୍ରିଲ 1ରେ ବଲାଙ୍ଗୀର ଜିଲ୍ଲାଠାରୁ ଅଲଗା ହୋଇ ସୁବର୍ଣ୍ଣପୁର ଜିଲ୍ଲାରେ ଗଠନ କରାଯାଇଥିଲା। ନମସ୍କାର, ନୂଆ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୁଁ ସ୍ୱାଗତ ଜେନା। ତ ଆମେ ଆସିଥିଲୁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ମାର୍କେଟର ପାଖ ଏରିଆରେ ଥିବା ରାମେଶ୍ୱର ଟେମ୍ପୁଲ, ସେଇଟା ଭିଜିଟ୍ କରିବାକୁ ଆସିଛୁ, ଯେଉଁଠି ତେଲ ନଦୀ ଆଉ ମହାନଦୀର ମିଳନ ସ୍ଥଳ। ଦୁଇ ପାର୍ଶ୍ୱ ଯେଉଁଟା ତେଲ ନଦୀ ଅଛି ଆଉ ଗୋଟେ ମହାନଦୀକୁ ସ୍ପର୍ଶ କରିଛି ଆଉ ମିଳିତ ହୋଇକିରି ବହିଯାଇଛି ଏଇ ପାର୍ଶ୍ୱ ଦେଇକିରି। ତ ସେଠି ସ୍ୱୟଂ ମହାଦେବଙ୍କର ଆବିର୍ଭାବ, ରାମେଶ୍ୱରଙ୍କ ନାମରେ ପରିଚିତ ରାମେଶ୍ୱର ମନ୍ଦିର। ଏମିତି ବି ସୁବର୍ଣ୍ଣପୁର ଆସିଲେ ବହୁତ ପ୍ରକାର ପୁରୁଣା ମନ୍ଦିର ଦେଖିବାକୁ ମିଳେ। ତ ଆମେ ରାମେଶ୍ୱର ମନ୍ଦିର ବୁଲି ଆସିଥିଲୁ। ତ ଆମେ ପରେ ଯିବା ବୁଲି ଆସିବା ଯାଇକିରି ଭିତରେ ଏକ ଚିହ୍ନା ବୟସ୍କ ବ୍ୟକ୍ତି ଜଣେ ବସିଥିଲେ। ତ ଆସନ୍ତୁ ବୁଝି ନେବା ସୋନପୁର ନାମରେ କାହିଁକି ନାମିତ ଥିଲା ଏଠିକାର ଜାଗା, ଏଠିକାର ଜଣେ ବୟସ୍କ ବ୍ୟକ୍ତିଙ୍କ ଠାରୁ ବୁଝି ନେବା। ସୁନା ମାନେ ଗୋଟେ ପତ୍ର ଲେଖନ୍ ଦିଶି, କେଉଁଠାରେ ବୃଷଭ ଥିସି, କେଉଁଠାରେ ଶଙ୍ଖ ଥିସି, କେଉଁଠାରେ ଚକ୍ର ଥିସି, ତା ଚିହ୍ନା ମାନେ ସବୁ ସେଟା ପଡ଼ିଥିସି ଆଉ ସେଟା ପାଇସନ୍, ଆଉ ସେଟାକୁ ଲୋକମାନେ ପୂଜା କରିକି ଘରେ ରଖସନ୍। ମନ୍ଦିର ଏଇଟା ଏଇଟା ପୁରୀର ଏଇଟା ବଙ୍ଗବଂଶ ଇକେନ ମାନେ ମାନେ ନଦୀ ଖଣି ଖଣି କରିଥିଲେ, ଏଇଟା ବିଭିନ୍ନ ନଦୀ ଖଣି ମାନଙ୍କରେ ଅଛେ, ଏଇଟା ଏଇଟା ହେଇଥିଲା। ତାପରେ ଏଇଟା ବି ହଜାର ଶତାବ୍ଦୀ ହେଇଯିବ। ଆଚ୍ଛା, ଏଠାରେ ପୁରୀ ଭଳି ମଧ୍ୟ ଗୋଟେ ସ୍ୱର୍ଗଦ୍ୱାର ରହିଛି କି ଏଠି କୁହାଯାଏ କି ଏଠିକି ସୋନପୁର ବାସିନ୍ଦାମାନେ ତ ଏଠି ଶବ ସଂସ୍କାର ନିମନ୍ତେ ତ୍ରିବେଣୀ ସଙ୍ଗମ ନଦୀ କୂଳରେ ପ୍ରଭୁ ରାମେଶ୍ୱରଙ୍କ ପାଖରେ ଶବଦାହ କରିଥାନ୍ତି, ଯାହାକି ପୁରୀ ଭଳି ମଧ୍ୟ ଏଠାରେ ସ୍ୱର୍ଗଦ୍ୱାର ରହିଛି, ବେଶ ପରିବେଶ ଶାନ୍ତିପୂର୍ଣ୍ଣ ଭାବରେ ଗଢ଼ିଯାଇଛି। ଯେ ଏହି ହେଉଛି ସେହି ସ୍ଥାନ ଯେଉଁଟା ତନ୍ତ୍ର ମନ୍ତ୍ର ଯନ୍ତ୍ରର ସାଧନା ସ୍ଥାନ, ବେଶ ବହୁ ସାଧୁ ସିଦ୍ଧି ଲାଭ କରିଛନ୍ତି କି କୌଣସି ତାନ୍ତ୍ରିକ ତନ୍ତ୍ର ବିଦ୍ୟାରେ ସାଧନା କରି ସଫଳ ହୋଇଛନ୍ତି। ସେହି ସ୍ଥାନ ତ୍ରିବେଣୀ ସଙ୍ଗମ ସୁବର୍ଣ୍ଣପୁର, ଯେଉଁଠାରେ ପ୍ରଭୁ ରାମେଶ୍ୱରଙ୍କ ନାମରେ ଆବିର୍ଭାବ ହୋଇଛନ୍ତି। ମୁଁ ଆ ଭିତରକୁ ମୋର ଜଣେ ସାଙ୍ଗଙ୍କ ସହ ପ୍ରବେଶ କରିଥିଲି ଆଉ ଦେଖିଥିଲି ସରକାରଙ୍କ ତରଫରୁ ବେଶ ସୁନ୍ଦର ଭାବେ ଏକ ପାର୍କଟିଏ ଗଢ଼େଇ ଦେଇଛନ୍ତି ଆ ଭିତରେ, ଆଉ ଶବଦେହ ପାଇଁ 3ରୁ 4ଟି ଚୁଲା ମଧ୍ୟ ରହିଛି, ଶବଦେହ କରିପାରିବେ, ଯେଉଁଟା ଏବେ ବି ସୁବର୍ଣ୍ଣପୁର ବାସୀର ବାସିନ୍ଦାମାନେ ଏଠି ଶବ ସଂସ୍କାର କରିବା ପାଇଁ ବେଶ ଆଗ୍ରହ ପ୍ରକାଶ କରିଥାନ୍ତି। ବହୁତ ସମୟ ଅତୀତ ନେଇଯାଉଥିବା ବେଳେ ଭବିଷ୍ୟତ ଆଡ଼ୁ କିଛି ସମୟ ଆଗେଇ ନେଉଛି, କାହିଁକିନା ଅନ୍ଧକାର ଯେତିକି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସକାଳର ସୂର୍ଯ୍ୟ ଆଗରେ ମୁଣ୍ଡ ନୁଆଇଥାଏ। ସମୟ ବହୁତ ବଳବାନ, ସମୟ ବହୁତ ବଳବାନ, କାହିଁକିନା ଏବେ ଯେଉଁଟା ଆପଣ ଦେଖୁଛନ୍ତି ସବୁ ଅନ୍ତର ଶେଷ ଠିକଣା ଏହି ଜାଗାରେ ହିଁ ହୋଇଥାଏ। ତାପରେ ପରେ ମୁଁ ପ୍ରଭୁ ରାମେଶ୍ୱରଙ୍କର ବେଢ଼ା ଭିତରକୁ ପ୍ରବେଶ କରିଥିଲି ଆଉ ଦେଖିଥିଲି ପ୍ରଭୁଙ୍କର ଯଜ୍ଞଗୃହକୁ। ଏଠାରେ ମହାଶିବରାତ୍ରି ମଧ୍ୟ ବେଶ ଧୁମଧାମକରେ ହେବା ସହିତ ପ୍ରତି ମାସରେ ଚତୁର୍ଦ୍ଦଶୀକୁ ଏଠାରେ ଯଜ୍ଞ ହୋଇଥାଏ ଓ ନାମ ସଂକୀର୍ତ୍ତନ ମଧ୍ୟ ହୋଇଥାଏ। ଆମେ ଯେଉଁଟା ଯାଇଥିଲୁ ପ୍ରଥମେ ମଶାଣୀ ଗୃହ ପାଖକୁ, ସେଇଟା ଆମ ସେଇ ଡାହାଣ ପଟ ସାଇଡ଼୍ରେ ରହିଛି, ଯେଉଁଟାକୁ ଆମେ ପୂର୍ବରୁ ଯାଇକରି ବୁଲି ଆସିଛୁ। ଏଇପଟ ସାଇଡ଼୍କୁ ଦେଇକରି ମହାନଦୀ ବହିଯାଇଛି, ଯେଉଁଠି ତେଲ ନଦୀର ସଂଯମ ହୋଇଛି, ଯେଉଁ ସୋନପୁର ବଲାଙ୍ଗୀର ମଧ୍ୟ ଦେଇ ତେଲ ନଦୀ ବହିଯାଇଥାଏ, ସେଇଟା ଆସି ମହାନଦୀର ସହିତ ଜଡ଼ିତ ରହିଛି, ଯେଉଁଟା ତ୍ରିବେଣୀ ସଙ୍ଗମ ଭାବେ ଏହି ସ୍ଥାନ ପରିଚିତ। ତାପରେ ପରେ ଆମେ ବାହାରିଥିଲୁ, ଏଇପଟ ସାଇଡ଼୍ ରାସ୍ତା ଥିଲା ନଦୀ କୂଳକୁ, ଶ୍ରୀ ରାମେଶ୍ୱରଙ୍କ ତ୍ରିବେଣୀ ସଙ୍ଗମ ଲେଖା ହେଇଛି, ଯେଉଁଟା ଲେଖା ହେଇଛି ତନ୍ତ୍ର ମନ୍ତ୍ର ଯନ୍ତ୍ରର ସାଧନା ପୀଠ। ବହୁତ ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ସମୟରେ ବହୁତ ଫାଙ୍କା ଜାଗା ଥିଲା, ବି ଦିନ ପ୍ରାୟ ଟିକେ ଟିକେ ଦେଖାଯାଉଥିଲା, କିନ୍ତୁ ସନ୍ଧ୍ୟା ହେଲେ ଏହି ସମୟରେ ବହୁତ ଲୋକଙ୍କର ଭିଡ଼ ଲାଗିଥାଏ, କାହିଁକିନା ବହୁତ ଫାଙ୍କା ଜାଗା ଥାଏ କି ଲୋକମାନେ ବସିବା ପାଇଁ ଭଲ ପବନ ହୋଇଥାଏ ଖରାଦିନ ସମୟରେ ଏଠି ବସିବା ବୁଲିବା ଲାଗି, ଆଉ ପର୍ଯ୍ୟଟକମାନେ ବି ବହୁତ ଆସିଥାନ୍ତି। ନଦୀର ଆରପଟ ସାଇଡ଼୍ ଯେଉଁ ରହିଛି ମନ୍ଦିରର ପଛ ସାଇଡ଼୍ରେ, ଡଙ୍ଗାରେ ପାର ହୋଇ କୈବଲ୍ୟମାନେ ଚୈତ୍ର ମାସ ପ୍ରତି ମଙ୍ଗଳବାର ଦିନ ମା' ଲଙ୍କେଶ୍ୱର ଦେବୀଙ୍କୁ ପୂଜା କରିବାକୁ ଯାଇଥାନ୍ତି। ଛତିଶଗଡ଼ରୁ ବହି ଆସିଥିବା ଓଡ଼ିଶାର ମହାନଦୀ ଏଇଠି ତେଲ ନଦୀକୁ ମିଳନ ହୋଇ କଟକ ଦେହି
जगतसिंहपुर जिला अतिक्रम कर समुद्र में मिसी जा ଏବେ ବାମପଟ ସାଇଡ଼୍ ଟିକି ଦେଖିବେ ସିଧା ମହାନଦୀ ବହି ଆସିଛି ଆଉ ଡାହାଣପଟ ସାଇଡ଼୍ରୁ ଯେଉଁ ନଦୀଟି ଆସିଛି ସେଇଟା ହେଉଛି ତେଲ ନଦୀ ତେଲ ନଦୀ ଆଉ ମହାନଦୀର ଏଇଟା ହେଉଛି ମିଳନ ସ୍ଥଳ ଯେଉଁ ତେଲ ନଦୀ କହୁଥିଲେ ସେ ତେଲ ନଦୀ ଡାହାଣପଟ ସାଇଡ଼୍ରୁ ମୁଁ ଏଇ ଡାହାଣପଟ ସାଇଡ଼୍ରେ ତେଲ ନଦୀ ପାଖରୁ ବିଦାୟ ନେଉଛି ଦର୍ଶକ ବନ୍ଧୁ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓକୁ ଜୟ ଜଗନ୍ନାଥ ଭଲ ଥାନ୍ତୁ ସମସ୍ତେ ନମସ୍ତେ।